ଦେଖିବା ଆମ ଯାତ୍ରା। हेलो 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 आइलु जे हेलो आइलु जाइथु जे ମୁଁ ଦୋକାନ हेलो ଗୋଟେ ଆଣିଲେ ଇଏଟେ ମିଲନ ଗଲା ମିଲନ हेलो ମିଲନ हेलो ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ରାମଗଡ଼ା ଦଶହରା ଯାତ୍ରା। हेलो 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 ଆମର ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟ ଭାବର ବ୍ଲକର ରାମଗଡ଼ାର ଦଶହରା ଗୋଟେ ଛୋଟିଆ ଗାଁର ବହୁତ ବଡ଼ ଯାତ୍ରା କରିବାର हेलो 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 ଦଶହରା ଯାତ୍ରା। ଦଶହରାର ଦୁର୍ଗା ମେଳା ଦେଖନ୍ତୁ। हेलो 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 ಎಲ್ಲ ଯାତ୍ରା ଷ୍ଟେଜ୍। हेलो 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 हेलो